ମୋ ଜୀବନର ସବୁ କାହାଣୀରେ ଗୋଟେ ବୋଲି ଗୋଟେ ଯେମିତି ନା ହଉ ଦୁର୍ଘଟଣା ଘଟିଯାଉଛି। ଦୀର୍ଘ 10 ବର୍ଷ ତଳ କଥା କହିବାକୁ ଗଲେ ମୋ ଆଖିରେ ଲୁହ, ମୋ ଛାତିରେ କୋହ ଭରିଯାଉଛି। କାହା ପାଇଁ କାନ୍ଦିବି, କାହା ପାଇଁ ହସିବି ତା ବି ମୁଁ ଜାଣିନି। କିନ୍ତୁ ଗୋଟେ କଥା କହିଛି, ଯାହାକୁ ଭଗବାନ କନ୍ଦେଇବେ ନା, ତ ତା ପାଇଁ ଏ ମର୍ତ୍ତ୍ୟମଣ୍ଡଳରେ କେହି ନାହିଁ ତା ଆଖିରେ ଲୁହ ପୋଛିବେ। ଏତେ କିଛି ମୁଁ ଭାବିନି, ତଥାପି ମୁଁ ଚାଲିଛି। ସୁଖ ଦୁଃଖ ଆଉ ଦିଟା ପିଲା ନେଇ। କେଜାଣି କାହିଁ ଆଜି ଏ ମନ ମୋର ଏମିତି ହେଉଛି, କେଜାଣି କାହିଁ ଏ ମନ ମୋର ଏମିତି ହେଉଛି। ଇଚ୍ଛା ହୁଏ ମା କୋଳେ ଶୋଇ ବହୁତ କାନ୍ଦନ୍ତି, ଇଚ୍ଛା ହୁଏ ମା କୋଳେ ଶୋଇ ବହୁତ କାନ୍ଦନ୍ତି। କାହିଁ ଦଉଥିଲା ମୋତେ ଏମିତି ଜୀବନ, କାହିଁ ଦଉଥିଲା ମୋତେ ଏମିତି ଜୀବନ, ଯେଉଁ ଜୀବନରେ ସୁଖ ଟିକେ ନାହିଁ। ଇଚ୍ଛା ହୁଏ ଆଜି ମା କୋଳେ ଶୋଇ ବହୁତ କାନ୍ଦନ୍ତି। କାହିଁ ଦଉଥିଲା ସେ ମୋତେ ଏମିତି ଜୀବନ, ଯେଉଁ ଜୀବନରେ ସୁଖ ଟିକେ ନାହିଁ। ନିଜେ ମା ହେଲା ପରେ ଅନୁଭବ କରୁଛି ମାର କଷ୍ଟ କ'ଣ ଥିଲା। ନିଜେ ଆଜି ଅନୁଭବ କରୁଛି ଯେ ମା ହେଲା ପରେ କେତେ କଷ୍ଟ ମିଳେ, ଏକା ମା ହିଁ ଜାଣେ। କେଜାଣି କାହିଁକି ମୋ ମନ ଆଜି କାନ୍ଦିବାକୁ ଇଚ୍ଛା ହେଉଛି। ବାହାରେ ରହି 10 ବର୍ଷ ହେଲା ମୁଁ ବହୁତ କଷ୍ଟ ସହିଛି। ବାହାରେ ରହି 10 ବର୍ଷ ହେଲା ମୁଁ ବହୁତ କଷ୍ଟ ସହିଛି। କେଜାଣି କାହିଁ ମା କଥା ଆଜି ମନେ ପଡ଼ୁଛି। ଆପଣମାନେ ବୋଧେ ଜାଣିନଥିବେ, ମୋର 2ଟା ମା, ଜଣେ ଜନ୍ମିତା ଆଉ ଜଣେ ପାଳିତା। ଆପଣମାନେ କୁହନ୍ତୁ ମୁଁ କାହାର ସାଥ ଦେବି, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ମୋ ଜୀବନର ସବୁ କାହାଣୀରେ ଗୋଟେ ବୋଲି ଗୋଟେ ଯେମିତି ନା ହଉ ଦୁର୍ଘଟଣା ଘଟିଯାଉଛି। ଦୀର୍ଘ 10 ବର୍ଷ ତଳ କଥା କହିବାକୁ ଗଲେ ମୋ ଆଖିରେ ଲୁହ, ମୋ ଛାତିରେ କୋହ ଭରିଯାଉଛି। କାହା ପାଇଁ କାନ୍ଦିବି, କାହା ପାଇଁ ହସିବି ତା ବି ମୁଁ ଜାଣିନି। କିନ୍ତୁ ଗୋଟେ କଥା କହିଛି, ଯାହାକୁ ଭଗବାନ କନ୍ଦେଇବେ ନା, ତ ତା ପାଇଁ ଏ ମର୍ତ୍ତ୍ୟମଣ୍ଡଳରେ କେହି ନାହିଁ ତା ଆଖିରେ ଲୁହ ପୋଛିବେ। ଏତେ କିଛି ମୁଁ ଭାବିନି, ତଥାପି ମୁଁ ଚାଲିଛି।